मोटू पतलू मोटू पतलू आई लव पीपीएल आई लव पीपीएल ए छोटा भीम हाय फ्रेंड्स गुड इवनिंग आपण माने केमिति अछंती म आशा करछी आपण माने समस्त भले थिबे आ मु बहुत भल रहछी देखंतु मु आमे आछु टिके मो भणरो मोटे बुलिया गासछु प्रथमे त मोर समस्त गुरुजन मानको नमस्कार सान मानको बहुत सारा स्नेह आ चालंतु आज आमो पीपीएल माने जगह बुलिबे मु भी बुलिबे आपण माने भी बुलिबे कोड कोड जे जाउछु आपण माने देखिबे चलंतु इठी देखंतु फ्रेंड्स ये हला आमर दुर्गा मंडप जेते बळे आमर दुर्गा पूजा होय एठी आमर बहुत माने प्रा पीपीएल फेमस दुर्गा पूजा ए मंदिर रे होय एबिका बंद अछि आ उठी देखंतु ये हला आमर गेस्ट हाउस माने सब जो बाहर जो माने सब आसंती इथि सब रहंती आ भीतर रूम अछि एटा गेस्ट हाउस सिक्युरिटी गार्ड जगह छन देखंतु चलन त आगु जीवा आ कोन देखु छी अपन मानको पीपीएल भीतर बहुत सारा सुंदर सुंदर जगह किंतु आमे जो जगह रहै छै एथि बस्ती भोलिया किता माने टिके आगु को आसीले पूरा माने क्वार्टर सब देखंतु सब आडे खाली क्वार्टर हमर सेही जगहटा खाली सेटा एडा कॉलोनी सारा कॉलोनी हमर सेथिपाई श्री चाळ घर आजिष्ट घर एठी देखंतु ये हला हमर माने ओडे मेडिकलटा आ भितरे मेडिकल ए बंद अछि डॉक्टर माने आसनेदी ये देखंतु फ्रेंड्स ये गोटे हला कल्याणी मंडप एठी सब बाघर फागर होए बहुत बड मंडपटा जो माने सब डांड बाघर करंती आरी भितरे ही करंती ଏଇଠି ଦେଖନ୍ତୁ ପୁରା ବଡ ମଣ୍ଡପଟା ଦେଖନ୍ତୁ ଦେଖନ୍ତୁ ଆ ଭିତରେ ଫଙ୍କସନ୍ ବି ହଏ ଆଉ ସୁନ୍ଦର ଜାଗା ଦେଖନ୍ତୁ ପିପିଏଲ୍ ଭିତରେ ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ ମାନେ ବୁଲିଲେ ତ ଗୋଟେ ଦିନ ହିଁ ସରିଯିବ ଆପଣମାନଙ୍କୁ ଯାହା ଅଳ୍ପ ବହୁତ କିଛି ଦେଖାଇ ଦେଉଛି ଦେଖନ୍ତୁ ସର୍ଟରେ ଏ ଦେଖନ୍ତୁ ଫ୍ରେଣ୍ଡସ୍ ଏପଟ ଲାଇନ୍ ସବୁ କ୍ୱାର୍ଟର୍ ଦେଖନ୍ତୁ ସବୁ ଏମ୍ପ୍ଲୟ ମାନେ ଏଠି ରହୁଛନ୍ତି ସବୁ ମକି ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଇଏ ଗୋଟେ ଆମର ଗଡ଼ିଆ ମନ୍ଦିର ଗଡ଼ିଆ କେତେ ବଡ଼ ଗଡ଼ିଆ ଦେଖନ୍ତୁ ଏଠି ବାପା ଆଣିକିରି ଆଇଛନ୍ତି ଯେଉଁ ପରିକି ଶିବକୁ ବୁଲେଇବାକୁ ଆଇସ୍କ୍ରିମ୍ ଖାଉଛନ୍ତି ଖାଅ ଖାଅ ଇଏ ଦେଖନ୍ତୁ ଫ୍ରେଣ୍ଡସ୍ ଆମର ଏଇଠି ପିପିଏଲ୍ ମାର୍କେଟ ଚାଲ ଯିବା ଅନ୍ଧାର ହେଇଗଲାଣି ଆସୁ ଆସୁ ବାହାରିକିରି ଦେଖନ୍ତୁ ସବୁ ପ୍ରକାର ଜିନିଷ ପରିବା ପତ୍ର ଷ୍ଟେସନାରୀ ଜିନିଷ ସବୁ ଗୋଟେ ଜାଗାରେ ବତ ଗନା ଆଉ ବତକ ଦେଖନ୍ତୁ କେତେ ବତକ କାମୁଡ଼ି ଦେବେ ନା କେତେ ସୁନ୍ଦର ମଜା ଚରୁଛନ୍ତି ଭାଇ ପୁରା ବଗ ଭଳିଆ ଦେଖନ୍ତି ଧଳା ଧଳା ଦେଖନ୍ତୁ ଫ୍ରେଣ୍ଡସ୍ ସ୍ତ୍ରୀ ଲୋକମାନେ ସବୁ ସନ୍ଧ୍ୟାରେ ଇଭିନିଂ ୱାର୍କ କରୁଛନ୍ତି ସବୁ ପୁରା ମାନେ ଲମ୍ବା ରୋଡ଼ ପଡ଼ିଛି ଚାଲନ୍ତୁ ଯିବା ଟିକେ ପାର୍କ ଦେଖନ୍ତୁ ଫ୍ରେଣ୍ଡସ୍ କେଡ଼େ ସୁନ୍ଦର ମାନେ ଗଡ଼ିଆ ଗଡ଼ିଆ ନା ନଦୀ ଗଡ଼ିଆ ନଦୀ କେଉଁଠି ଆସିବ ବଢ଼ିଆ ଲାଗୁଛି ନା ଅନ୍ଧାର ହେଇଗଲାଣି କିନ୍ତୁ ଲାଇଟ୍ ଲାଗିଛି ବୋଲି ସଫା ଦେଖାଯାଉଛି ନା ଆଇ ଗୋ
ସେ ହରିଣ ଉପରେ ବସିବ ତା ଭିତରେ ହରିଣ ଆସୁ ଭିତରେ ବସି ମଧ୍ୟ କାଖି ଆଣ ଶିବୁ ଘୋଡ଼ା ଉପରେ ବସିବୁ ବାପା ତୁ କାଖେଇ ଯିବ ଟିକେ ଦିଟା ଘୋଡ଼ା ଉପରେ କିଏ ବସିଛି ହେ ହରିଣ ସେଠି ହେ ମୋଟୁ ପତ୍ର ସେଠି ଅଛନ୍ତି ମନ୍ଦା ମୋଟୁ ପତ୍ଲୁ ମୋଟୁ ପତ୍ଲୁ ଆଇ ଲଭ୍ ପିପିଏଲ୍ ଆଇ ଲଭ୍ ପିପିଏଲ୍ ଏଇ ଛୋଟା ଭୀମ ଦିନ ରାସ୍ତା ନା ଏଇଦିନ ଫଟୋ ଫଟୋ ସବୁ ଉଠିଲୁ ଗୋଟେ କାମ କରିଦେ ଫ୍ରେଣ୍ଡସ୍ ଇଏ ଗୋଟେ ପାର୍କ ଏଠି ଛୋଟ ପିଲାମାନେ ଖେଳନ୍ତି ଖେଳ ଦୋଳି ସବୁ ଲାଗିଛି ଶିବୁ ଆଉ ପରିକି ଦେଖନ୍ତୁ ଟିକେ ମୋ ବାପାଙ୍କ ସାଙ୍ଗରେ ସେ ତାର ବାପା ତାଙ୍କୁ ଆଣିଛନ୍ତି ସମ୍ଭାଳିବେ ଆମେ ଦୁଇ ଭଉଣୀ ଆଇଛୁ ଭିଡ଼ିଓ ବନେଇବୁ କିନ୍ତୁ ସନ୍ଧ୍ୟା ହେଇଗଲା ଦେଖନ୍ତୁ ଫ୍ରେଣ୍ଡସ୍ କିଛି ଏତେ ଟିକେ ଅନ୍ଧାର ଦେଖାହେଉଛି ଆଉ ଖାଲି ଛୋଟ ପିଲା ହିଁ ତା ମାଆ ମାନେ ଖାଲି ଛୋଟ ପିଲାଙ୍କୁ ଆଣିକି ଆସିଛନ୍ତି ଶିବୁ ହାଇ କର ହାଇ କର ମଶା ଖାଇଗଲେ ଦେଖନ୍ତୁ ଶିବୁ ଆଉ ପରି କେତେ ଖୁସିରେ ତାଙ୍କର ଖେଳୁଛନ୍ତି ଏମିତି ହେଲେ ତ ଭଲ ଆଉ ପାଠ ସାଠ ନାହିଁ ଏମିତି ଖେଳି ଖେଳ ହେଲେ ଭଲ ନା ମଶା ଖାଇଛୁ ଗୋଟେ ଫ୍ରେଣ୍ଡସ୍ ପୁରା ଅନ୍ଧାର ହେଇଗଲାଣି ଆଉ ଏଠି ପିଲାମାନେ ବି ଦେଖନ୍ତୁ ଖେଳୁଛନ୍ତି ଆଉ ଆମେ ଯାଉଛେ ଏବେକା ଘରକୁ ଭାବିଥିଲୁ ସେମାନେ ଦିନରେ ଆସିକି ଭଲ ଭିଡ଼ିଓ ବନେଇବୁ କିନ୍ତୁ ହେଇପାରିଲାନି ଆଉ ଯାଉଛୁ ଘରକୁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ ଭଲ ଲାଗିଲା ଲାଇକ୍ ସାର୍ ସବସ୍କ୍ରାଇବ୍ କରିବେ ରହୁଛି ନମସ୍କାର ବାଇ ବାଇ।